ଡୁଡୁନର ଚାଲିଛି ଆମ୍ବୁଲ ଖିଆ। ଆମ୍ବୁଲ ଖଣ୍ଡେ ଧରିକି ତାର ଖାଇବାରେ ବ୍ୟସ୍ତ। ଛବି ତାକୁ ଧରେଇ ଦେଇଛି, ସେ ରୋଷେଇ କରିବା ପାଇଁ ତରକାରୀରେ ପକେଇବା ପାଇଁ ଆମ୍ବୁଲ କାଢୁଥିଲା। ଇଏ ଦେଖିକି କହିଲା ହାମ୍ ହାମ୍ ଯେତେବେଳେ ହେଲା, ତାକୁ ଖଣ୍ଡେ ଆମ୍ବୁଲ ଧରେଇଦେଲା। ସିଏ ତାର ଧରିକି ଖାଉଛି, ଆଉ ତାର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ, କେମିତି ଖଟା ଲାଗିଲେ କେମିତି ହଉଛି। ତାପରେ ଲଞ୍ଚ ସାରିକି ଆମେ ଚାଲି ଯାଇଥିଲୁ ଟିକେ ଛାତ ଉପରକୁ, ମା ପୁଅ ମାଉସୀ ବୁଲିବା ପାଇଁ। ତ ବୁଲିବି କ'ଣ, ମୋର ତ କାମ ଏତେ ଯେ ମୁଁ ଛାତ ଉପରକୁ ଆସିବାକୁ ବି ମୋତେ ଟାଇମ୍ ହେଉନି। ତ ଛବି କହିଲା ତୁ ଲ୍ୟାପଟପ୍ ନେଇକି ପଳେଇ ଚାଲ, ସେଠି ବସିକି ପବନ ଦେଉଛି, ବସିକି ସେଇଠି ଆରାମସେ କାମ କରିବୁ। ତ ମୁଁ ମୋର ଲ୍ୟାପଟପ୍ ନେଇକି ପଳେଇ ଯାଇଥିଲି, ସେଠି ବସିକି କାମ କରୁଥିଲି। ଆଉ ଛାତରେ ପବନ ଦେଉଥିଲା, ଆଉ ଛାତ ଉପରୁ ନେଚର ଭ୍ୟୁକୁ ମୁଁ ଏନ୍ଜୟ କରୁଥିଲି। ଡୁଡୁନ୍ ତାର ସାଇକେଲରେ ବୁଲୁଥିଲା, ଛବି ତାକୁ ବୁଲଉଥିଲା। ବବଲି ବି ସେଠି ଥିଲା। ବବଲି ଡୁଡୁନ୍ ସାଙ୍ଗରେ ଆସିଲେ ଯେହେତୁ ଭିଡ଼ିଓ ପଡ଼ିପାରୁନାହିଁ, ସେଥିପାଇଁ ମୁଁ ବବଲି ଭିଡ଼ିଓକୁ ଆଣୁନାହିଁ। ତା ଭିଡ଼ିଓ ଗୋଟେ ସେପାରେଟଲି ଆଣିବି। ରହିଲି, ଜୟ ଜଗନ୍ନାଥ।